हाय साଙ୍ଗମାନେ ମୋ ନାମ ଜ୍ୟୋତିରାମ ନାୟକ। ଆଜି ମୁଁ ପ୍ରଭାତ ଉଠିର ପ୍ରଭୁ ଗୀତ ଗାଇବି। ପ୍ରଭାତ ଉଠିର ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କାହାର ଅନିଷ୍ଟ ଚିନ୍ତା ନ ପଶୁ ମୋ ମନେ, କାହାର ନିନ୍ଦା ଯେ ଶୁଣେ ନ କରୁ ମୁଖ୍ୟରେ। ତୁଣ୍ଡ ମୋର କହୁଥାଉ ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁଥାଉ ସଦା ସତ୍ୟର କାହାଣୀ। ସତ୍ୟ ରକ୍ଷା ପାଇଁ ଯାଉ ଏ କ୍ଷୁଦ୍ର ପରାଣ, ସଚ୍ଚିଦାନନ୍ଦ ସଦା ରହୁ ମୋର ମନ। ଟୁଟି ଯାଉ ଭୟ ମୋର ଦୃଢ଼ ହଉ ଚିତ, କର୍ଣ୍ଣେ ବାଜି ଉଠୁ ସଦା ମଙ୍ଗଳ ସଙ୍ଗୀତ। ତୁମକୁ ଶରଣ ମାଗି ହୃଦୟ ଦମ୍ଭ ଧରି, କର୍ମ ପଥେ ଚାଲିଯାଏ ସଦା ବୀର ପରି। ଶକ୍ତି ଦିଅ ଶକ୍ତିମୟ କର ଚରଣରେ, ଆଦି ଯାଏ ମୁଁ ଆହାର ସରେ। ନିଜେ ଦୁଃଖ ନୟନ ମନ କରୁ ଲୋତକ, ନିଜେ ଦୁଃଖ ନୟନ ମନ କରୁ ଲୋତକ। କର୍ଣ୍ଣେ ପାଇଁ କାନ୍ଦି ଆଉ ଜୀବନ ସାର୍ଥକ। ବିଫଳେ ନ ଯାଉ ଆଜି ଦିନଟି ମୋର, ବିଫଳେ ନ ଯାଉ ଆଜି ଦିନଟି ମୋର। ତୁମେ ବିଭୁ ଏଇ ଭିକ୍ଷା ମୋର, ଏଇ ଭିକ୍ଷା ମୋର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ ବି କରିଦିଅନ୍ତୁ। ବାଏ ବାଏ ସାଙ୍ଗ।